ସ୍କୁଲ ପାଇଁ ଆସିଲା ବଡ଼ ସୂଚନା। ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ମିଳିବ ସଂଶୋଧିତ ପାଠ୍ୟପୁସ୍ତକ। ପିଲାମାନେ ନୂଆ ଓ ତ୍ରୁଟିମୁକ୍ତ ବହି ପଢ଼ିବେ। ଆଜି ସରକାରଙ୍କ ପକ୍ଷରୁ ଏହି ପ୍ରତିଶ୍ରୁତି ଦିଆଯାଇଛି। ସୋସିଆଲ ମିଡିଆ ଏକ୍ସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ସଂଶୋଧନ ପ୍ରକ୍ରିୟା ଏବେ ଜାରି ରହିଛି। ଅନେକ ଶିକ୍ଷାବିତ୍ ଓ ବିଶେଷଜ୍ଞମାନେ ବିଷୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ନୂଆ ତଥ୍ୟ ସଂଶୋଧିତ ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ। ସେପଟେ ଏବେ ସ୍କୁଲ ଛାତ୍ରଛାତ୍ରୀମାନେ ତ୍ରୁଟିପୂର୍ଣ୍ଣ ପୁସ୍ତକରେ ପଢ଼ୁଛନ୍ତି। ଶିକ୍ଷାବର୍ଷ ଆସି ଅଧା ହେଲାଣି, ଆଉ ମାସେ କେଇଟା ପରେ ଅର୍ଦ୍ଧବାର୍ଷିକ ପରୀକ୍ଷା। ଏପର୍ଯ୍ୟନ୍ତ ସ୍କୁଲକୁ ସଂଶୋଧନ ପୁସ୍ତିକା କି ବହି ମିଳିନି, ଯାହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ଏବେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ହେଲେଣି। ତ ତୁରନ୍ତ ସଂଶୋଧିତ ବହି ନ ମିଳିଲେ କୋମଳମତି ଛାତ୍ରଛାତ୍ରୀଙ୍କ 6 ମାସ ବେକାର ହୋଇଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା ପରେ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଘଟଣାର ପର୍ଦ୍ଦାଫାଶ ହେବା ପରେ ଅନେକ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ଉନ୍ନୟନ କମିଶନରଙ୍କ ତଦନ୍ତ କମିଟିର ରିପୋର୍ଟ ଆଧାରରେ 14ଟି ସୁପାରିଶ କରାଯାଇଥିଲା। ସେହି ସୁପାରିଶ ଆଧାରରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନିଜର ନଜର ରଖି ଯୁଦ୍ଧକାଳୀନ ଭିତ୍ତିରେ ସଂଶୋଧନ ପୁସ୍ତିକା ଛପାଯାଇ 7 ଦିନ ମଧ୍ୟରେ ସ୍କୁଲରେ ପହଞ୍ଚିବ ବୋଲି କୁହାଯାଇଥିଲା। ପାଠ୍ୟପୁସ୍ତକରେ ଯେଉଁଠି ଭୁଲ ରହିଛି, ସେଠି ପୁସ୍ତକରୁ କିଛି ଠିକ୍ ଶବ୍ଦ ଦେଖାଇ ତାକୁ ପଢ଼ାଇବାକୁ ଲକ୍ଷ୍ୟ ରଖାଯାଇଥିଲା। ସଂଶୋଧିତ ନୂଆ ବହି ଆସିବା ପର୍ଯ୍ୟନ୍ତ ସଂଶୋଧନ ପୁସ୍ତିକା ସାହାରା ଥାକିଥାନ୍ତା, ସଂଶୋଧନ ପୁସ୍ତିକା ଥାକିଥାନ୍ତା। ହେଲେ ଶିକ୍ଷାବିତ୍ମାନେ ଏହାକୁ ନାପସନ୍ଦ କରିଥିଲେ। ପରେ ସଂଶୋଧିତ ପୁସ୍ତିକା ବଦଳରେ ନୂଆ ବହି ଛପାଯିବ ବୋଲି କୁହାଗଲା। ହେଲେ ଏ ପର୍ଯ୍ୟନ୍ତ ବହି ଆସିନି। ଏବେ ଛାତ୍ରଛାତ୍ରୀମାନେ ସେହି ତ୍ରୁଟିପୂର୍ଣ୍ଣ ବହି ଦେଖି ରଟ ପାଠ ପଢ଼ୁଛନ୍ତି। ସେଇଥିରେ ଅନେକ ଦ୍ୱନ୍ଦ୍ୱ ଉପୁଜିଥିବା ଅଭିଯୋଗ ହୋଇଛି। ତ ଶିକ୍ଷକମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ରାଜ୍ୟ ସାରା ସ୍କୁଲରେ ଏବେ ଏ ସଂକ୍ରାନ୍ତରେ ଗଦା ଗଦା ଅଭିଯୋଗ। କିଏ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେଣି ତ କିଏ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ଯୋଗେ ଗୁହାରି କଲେଣି। ଇତିମଧ୍ୟରେ ଗଣଶିକ୍ଷା ବିଭାଗ ସୋସିଆଲ ମିଡ଼ିଆ ଏକ୍ସ ଯୋଗେ ସଂଶୋଧନ ପୁସ୍ତକ ବିଷୟରେ ସୂଚନା ପ୍ରଦାନ କରିବା ପରେ ଆଶା ଉଜ୍ଜଳ ହୋଇଛି। ତ ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ଆସିଥିଲା ପାଠ୍ୟପୁସ୍ତକକୁ ନେଇ, ଆପଣମାନେ ତ ଏବେ ଜାଣିବାକୁ ପାଇଲେ। ତ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ତେଣୁକରି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଏହିପରି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ। Thanks for watching.